ପୁରୀରେ ପୁଣି ବୋମାମାଡ଼ ସୂଚନା। ଜଣେ ଆହତ। ପୁରୀର ସିମେଣ୍ଟ ବ୍ୟବସାୟୀଙ୍କ ଘର ଉପରକୁ ଏହି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ବୋମାମାଡ଼ରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଖବର ପାଇ ସଦର ଥାନା ମୁକୁନ୍ଦ ମିଶ୍ର ନଗରର ଦୁର୍ବୃତ୍ତ ବୋମାମାଡ଼ କରାଯାଇଥିବା ସୂଚନା ରହିଛି। ସିମେଣ୍ଟ ବ୍ୟବସାୟୀ ବାପି ଖୁଣ୍ଟିଆଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ବୋମା ପିଙ୍ଗି ଦୁଇ ଦୁର୍ବୃତ୍ତ ଫେରାର ରହିଛନ୍ତି। ତେବେ ଘଟଣା ବାବଦରେ ସୂଚନା ପାଇଁ ସଦର ଥାନା ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଯାହା କୁହାଯାଉଛି ଏବଂ ଶୁଣାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ରହିଛି। ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି କାଳୁଚରଣ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି। କାଳୁ, ପୁରା ଘଟଣା କ'ଣ? ପୁରୀରେ ଲଗାତାର ଭାବେ ଏଭଳି ଖବର ସାମ୍ନାକୁ ଆସୁଛି। ନିଶ୍ଚିତ ଭାବେ ବିକାଶ, ପୁଣି ପୁରୀରେ ବୋମା ଫୁଟିଛି, ଯେଉଁଥିରେ କି ଜଣଙ୍କର ଜଣେ ଆହତ ହୋଇଛନ୍ତି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବାର ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରାଥମିକ ତଦନ୍ତରେ ମଧ୍ୟ ସ୍ପଷ୍ଟ ହେଉଛି। ଏ ନେଇକି ମଧ୍ୟ ମୁକୁନ୍ଦ ବିଶ୍ୱ ନଗରରେ ଯେଉଁଠି ସିମେଣ୍ଟ ଗୋଟିଏ ଗୋଦାମ ଉପରେ ବୋମାମାଡ଼ କରାଯାଇଛି, ଦୁଇ ଜଣ ଦୁର୍ବୃତ୍ତ ଆସିକି ଗୋଟିଏ ବୋମା ଫିଙ୍ଗିଥିଲେ ଦୋକାନ ଉପରକୁ ଲକ୍ଷ୍ୟ କରିକି, ଯାହାଫଳରେ କି ମଧ୍ୟ ଜଣଙ୍କର ଜଣେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ମଧ୍ୟ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ଘଟଣା ସମ୍ପର୍କରେ ସଦର ଥାନା ପୋଲିସ ଖବର ପାଇକି ମଧ୍ୟ ଆସିକି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ବଡ ପ୍ରଶ୍ନ ସୃଷ୍ଟି ହେଉଛି ବିକାଶ, ବାସ୍ତବରେ ଗୋଟିଏ ପରେ ଗୋଟିଏ କାହିଁକି ପୁରୀରେ ଏଭଳି ଭାବରେ କାଣ୍ଡ ଘଟୁଛି, ତାକୁ ନେଇକି ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଦେଖନ୍ତୁ, କିଛି ଦିନ ପୂର୍ବରୁ ଅତି ନିକଟରୁ ପରିମାଣ କରାଗଲା ଯେ ଅତି ଜନଗହଳିପୂର୍ଣ୍ଣ ରାସ୍ତା ବା ଶ୍ରୀମନ୍ଦିର ଅତି ନିକଟରେ ମଧ୍ୟ ମାମଲା କରାଗଲା, ପୋଲିସ ହୋଇଥିବା ପୋଲିସ ଉପସ୍ଥିତିରେ ମଧ୍ୟ ବୋମାମାଡ଼ ହୋଇଥିଲା ମଧ୍ୟ ଚର୍ଚ୍ଚା ହେଇଥିଲା। ଏବେ ପୁଣି ମୁକୁନ୍ଦ ବିଶ୍ୱ ନଗରରେ ପୁଣି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ବୋମାମାଡ଼ କଲେ, ଯାହାଫଳରେ କି ଜଣଙ୍କର ଜଣେ ଆହତ ହେଲା। ତେବେ ପୁରୀରେ ତ ଆଇନ ଶୃଙ୍ଖଳା ପୁରା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବା ଆଇନ ଶୃଙ୍ଖଳା କେଉଁଠି ନା କେଉଁଠି ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଏକଥାରେ ମଧ୍ୟ ଅନୁମାନ କରିହେଉଛି। ଏବଂ ଗୋଟିଏ ପରେ ଗୋଟିଏ, ଯେତେବେଳେ ପୋଲିସ ଯେତେବେଳେ ଗୋଟିଏ କାଣ୍ଡ ଘଟୁଛି ବା ଗୋଟିଏ ଘଟଣା ଘଟୁଛି, ପୋଲିସ କେବଳ ହାତ ଗଣତି କେହି ଜଣଙ୍କୁ ଗିରଫ କରୁଛି। ଯଦି ପୂର୍ବ ପୋଲିସ ଯଦି ପୂର୍ବ ରେକର୍ଡ ଦେଖନ୍ତା, ଅପରାଧୀମାନଙ୍କ ରେକର୍ଡ ଦେଖନ୍ତା, ବୋଧ ହୁଏ ଏଭଳି ପରିସ୍ଥିତି ବା ଏଭଳି ଶ୍ରୀକ୍ଷେତ୍ରରେ ଏଭଳି ଅଶାନ୍ତ ହୁଅନ୍ତା ନାହିଁ, ଗୋଟିଏ ପରେ ଗୋଟିଏ ବୋମା ଫୁଟନ୍ତା ନାହିଁ, ଗୋଟିଏ ପରେ ଗୋଟିଏ ମାନେ ଗୁଳିମାଡ଼ ହୁଅନ୍ତା ନାହିଁ କି ଗୋଟିଏ ପରେ ଗୋଟିଏ ମୁଣ୍ଡ କରନ୍ତା ନାହିଁ। ଯଦି ବା ଆଜି ଜଣଙ୍କର ଆହତ ହୋଇଛି, ଆହତ ବ୍ୟକ୍ତି ଜଣଙ୍କ ମଧ୍ୟ ସଦର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛି, ପୋଲିସ ଏ ନେଇ ମଧ୍ୟ ସଦର ଥାନା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତ ପରବର୍ତ୍ତୀ ସମୟ ଜଣାପଡ଼ିବ ବାସ୍ତବରେ ଘଟଣାଟି କ'ଣ ଥିଲା, କେଉଁ କାରଣ ହିଁ ବୋମାମାଡ଼ ହୋଇଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବିକାଶ ସୂଚନା ଆସୁଛି, ଯାହା ପ୍ରାଥମିକ ତଦନ୍ତ ସୂଚନା ଆସୁଛି କି ଏହା ପୂର୍ବ ଶତ୍ରୁତାରୁ ହିଁ ବୋମାମାଡ଼ ହୋଇଛି। ନିହାତି ଭାବରେ ଥିଲା ଆମ ପ୍ରତିନିଧି କାଳୁଚରଣ ସାହୁ, ଯେ ବାବଦରେ ତମାମ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବେ ପୁରୀରେ ଅଶାନ୍ତ ବାତାବରଣ ଲଗାତାର ଭାବେ ଜାଗି ରହିଛି। ଦୁଇ ଦିନ ତଳେ ଏକ ଦୋକାନ ଉପରକୁ ବୋମାମାଡ଼ ହୋଇଥିଲା, ପୁଣି ଥରେ ଏଥର ଏକ ସିମେଣ୍ଟ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ଆଗକୁ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବା ସମୟରେ ଏଭଳି ଅଶାନ୍ତ ପରିବେଶ ପୁରୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।